ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କର ସହିତ ଏହି ଖାସ୍ ଭିଡ଼ିଓରେ କଥା ହେବାକୁ ଯାଉଛେ ସେହି ଦୁଇ ରାଶିର ବିଷୟରେ, ଯାହାର ପାଇଁ ଏହା କୁହାଯାଇଛି ଯେ ସେହି ଦୁଇ ରାଶି ଏବେ ଖୁବ୍ ଶୀଘ୍ର କୋଟି କୋଟି ଟଙ୍କା ଧନ ସମ୍ପତ୍ତିର ମାଲିକ ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହିଠାରେ କହିବାକୁ ଯାଉଛୁ ଯେ ଏହି ଦୁଇ ରାଶିର ଜାତକ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ କିଛି ଏଭଳି ପରିବର୍ତ୍ତନ ଆସିଛି ଯାହାର ଫଳରେ ଏମାନଙ୍କର ଜୀବନରେ ଅନେକ ଉନ୍ନତି ହେବ। ଆପଣ ଜାଣି ରଖନ୍ତୁ ଯେ ସମୟର ଚଳନ କୌଣସି ବ୍ୟକ୍ତି ପାଇଁ କେବେ ବି ଅଟକି ରହିନଥାଏ, ତାହା ନିରନ୍ତର ଭାବରେ ଚାଲିଥାଏ ଏବଂ ସମୟର ସହିତ ବ୍ୟକ୍ତିର ଜୀବନରେ ଅନେକ ପ୍ରକାରର ପରିସ୍ଥିତି ଆସିଥାଏ। କେବେ ବ୍ୟକ୍ତିର ସମୟ ଭଲ ହୋଇଥାଏ ତ କେବେ କେବେ ବ୍ୟକ୍ତିକୁ ଖରାପ ସମୟ ଦେଇ ଚାଲିବାକୁ ପଡ଼ିଥାଏ। ଜ୍ୟୋତିଷଙ୍କର କହିବା ଅନୁଯାୟୀ ଜୀବନରେ ଆସୁଥିବା ଲାଭ ପଛରେ ଗ୍ରହମାନଙ୍କର ଚଳନ ମୁଖ୍ୟ ରୂପରେ ଦାୟୀ ବୋଲି କୁହାଯାଇଛି। ତେବେ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ସେହି ଦୁଇ ରାଶିଙ୍କର ବିଷୟରେ କହିବି ଯାହାର ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ କିଛି ଏଭଳି ପରିବର୍ତ୍ତନ ଆସିଛି ଯାହାଫଳରେ ଏମାନଙ୍କର ଧନଧାନ୍ୟରେ ଭଣ୍ଡାର ପରିପୂର୍ଣ୍ଣ ହୋଇଉଠିବ। ତେବେ ଦର୍ଶକ ବନ୍ଧୁ, ସେହି ଦୁଇଟି ରାଶି ହେଉଛି ବୃଷ ରାଶି ଏବଂ ସିଂହ ରାଶି। ଏହି ଦୁଇ ରାଶିର ଭାଗ୍ୟରେ ଏବେ ବହୁତ ବଡ଼ ଖାସ୍ ଚମତ୍କାର ହେବାକୁ ଯାଉଛି। ଏହି ଦୁଇ ରାଶି ଦୁନିଆରେ ସବୁ ଜାଗାରେ ରାଜ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଏହି ଦୁଇ ରାଶିଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଯୋଗୁଁ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆପଣଙ୍କର ଭାଗ୍ୟ ଉଜ୍ଜ୍ୱଳିତ ହେବ ଏବଂ ଆମେ ମଧ୍ୟ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ